नमस्कार माधव टेलीविजन न्यूज टाइम को आपण मानको स्वागत जनाउची मु सोनाली। खबर आरंभ करिया पूर्वरु प्रथमे बड़ खबर। बालेश्वर रे सहरांचल बस्ती बासिंदा को घर डियो पट्टा प्रदान। 15 बस्तीर 415 जन हिताधिकारी को मिलला जमी सत्व अधिकार। शिशु दिवस अवसर में बालाश्रम पालित होला शिशु उत्सव महक 2018। शिशु मानक अंतर्निहित प्रतिभा विकास में उत्सव पालन महत्व ढेर अधिक कहले अति। नीलगिरी रोड हाईस्कल अनुष्ठित होला रेमुणा ब्लॉक स्तरीय विज्ञान मेला। रेमुणा ब्लॉक 200 विद्यालय 225 प्रकल्प स्थापित। विजु छात्र जनता दल पक्षर पालित होला शिशु दिवस। खपरापदा बस्ती अंचल शिशु को पाठ्यपुस्तक बंटन। दिव्यांग छात्र छात्री को नहीं बालेश्वर में अनुष्ठित होला शिशु उत्सव पुलक 2018। गोपालगाम वेदव्यास इंग्लिश मीडियम स्कूल रे अनुष्ठित होला तृतीय वार्षिक समारोह। वर्तमान संपूर्ण खबर। जागा मिशन अभियान रे पुरी ठारे मुख्यमंत्री नवीन पटनायक सहरांचल बस्ती बासिंदा को घर ढियो पट्टा प्रदान कार्य शुभारंभ करिथिबा बेले बालेश्वर रे मध्य अनुरूप भावे 15 बस्ती रो 415 जन हिताधिकारी को जमी सत्व प्रदान करा जायछि। एही परिप्रेक्षीरे स्थानीय जिला स्कूल पड़िया रे आयोजित स्वतंत्र उत्सव रे मुख्यमंत्री को वीडियो कॉन्फ्रेंसिंग जरिया रे बालेश्वर रो हिताधिकारी मुख्यमंत्री को सह सीधा सड़क कथाबार्ता होइथिले। हिताधिकारी सुमती बर मुख्यमंत्री को सह वार्तालाप करि घर पई जमी सत्व अधिकार पाइथिबारु धन्यवाद देथिले। एही अवसर रे प्रधानमंत्री सहरांचल आवास योजना रे 244 जन हिताधिकारी को गृह निर्माण सकाशे कार्यादेश एवं आर्थिक सहायता प्रदान करा जायथिला। बहुत वर्ष होला पा जगह पाई बहुत असुविधा होतलु पानी पाई सुविधा पाई लतलु एबे हमकु सरकार हमकु जे जगह जो पट्टा देले सेति पाई हम बहुत खुशी काहेकि ना हमें या पा एति नै एबे पिलांकर सर्टिफिकेट काटि परिबु ଏବଂ ସବୁ ସୁବିଧା ପାଇପାରିବୁ। ଆମ ଦେହରେ ଯେଉଁ ଡର ଥିଲା ଆମେ ଉଠିଯିବୁ ଆମକୁ ଉଠେଇବା ପାଇଁ ବାଧ୍ୟ କରାଯାଉଥିଲା ତ ଆମେ ପଟ୍ଟା ପାଇବାରେ ଆଜି ନିଜକୁ ଗର୍ବ ଅନୁଭବ କରୁଛେ। ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ଅଧିକାର ନିଜର ଅଧିକାର ଦେଇଛନ୍ତି ତ ଆମେ ପିଲାମାନଙ୍କୁ ନେଇକି କେଉଁଠି ପଢ଼େଇଥାନ୍ତୁ କେଉଁଠି ଆମେ କାରଣ ନିଜ ସ୍ଥାୟୀ ଭାବରେ ଗୋଟେ ରହି ଆସିଥିଲୁ ତ ହଠାତ୍ ଆମକୁ ଉଠେଇଦେଲେ କେଉଁଠି ଯିବୁ ଆମର ସବୁବେଳେ ଡରଟା ଥିଲା ତେଣୁ ଆଜି ଆମ ଡର ଦୂରେଇ ଯାଇଛି। ଆମକୁ ପାଣି ପାଇଁ ସୁବିଧା ନଥିଲା ପାଣି ପାଇପାରିଲୁ ମାନେ ପିଲାମାନେ ପଢ଼ିବା ପାଇଁ ସୁବିଧା ନଥିଲା ସୁବିଧା ହୋଇପାରିଲା। 180,000 कम वार्षिक आय थिबा योग्य हिताधिकारी को एही जमी मागणारे जोगाई दिया जाइछि। जागा मिशन अधीन रे प्राप्त जमी अन्य काहा को हस्तांतर योग्य नुहे बा बिक्री बटा होई परिबो नै। पोरांचल रे एहा 30 वर्ग मीटर होइथिबा बेले अधिसूचित क्षेत्र परिषद अंचल रे एहा 45 वर्ग मीटर अटे। एही योजना रे हिताधिकारी मानको पई पानीय जल जोगाण पाइखाना निर्माण बिजुली जोगाण परि मौलिक सुविधा उपलब्ध करा जिवो। ନିର୍ଦ୍ଧାରିତ ପରିମାଣର ଜମିରୁ ଅଧିକ ଜମିରେ ରହିଥିଲେ କିମ୍ବା ଜବରଦଖଲ କରିଥିଲେ ନିୟମାନୁଯାୟୀ ହିତାଧିକାରୀ ଧାର୍ଯ୍ୟ ଅର୍ଥ ପୈଠ କରିବେ କିମ୍ବା ସରକାରଙ୍କୁ ବଳକା ଜମି ଫେରସ୍ତ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ବାଲେଶ୍ୱର ପୌରାଞ୍ଚଳରେ ଏ ବାବଦକୁ 46,73,027 ଟଙ୍କା ଆଦାୟ କରାଯାଇଛି। ସେହି ଅର୍ଥକୁ ସହରାଞ୍ଚଳ ଗରିବ କଲ୍ୟାଣ ପାଣ୍ଠିରେ ଜମା କରାଯିବ। ଏଥିପାଇଁ ଜିଲ୍ଲାର 41 ବସ୍ତି ଅଞ୍ଚଳରେ ଆକାଶମାର୍ଗରୁ ଡ୍ରୋନ୍ କ୍ୟାମେରା ଯୋଗେ ସର୍ଭେ ସହିତ ରାଜସ୍ୱ ନକ୍ସା ଆଧାରରେ ତଥ୍ୟ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ଜଳେଶ୍ୱର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶ୍ୱିନୀ କୁମାର ପାତ୍ର, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ,
PDDRDA ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ, ବାଲେଶ୍ୱର ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ, ଜାଗା ମିଶନର ଜିଲ୍ଲା ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଶାସକ ପୂର୍ଣ୍ଣଚନ୍ଦ୍ର ପାଠୀ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତଙ୍କ ସମେତ ବହୁ ପୂର୍ବତନ କାଉନସିଲର ଉପସ୍ଥିତ ଥିଲେ। ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଐତିହାସିକ ଦିନ, ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଏଭଳିଆ କୌଣସି ସରକାର ନାହାନ୍ତି, କୌଣସି ଦେଶରେ ବା କୌଣସି ରାଜ୍ୟରେ ଏଭଳିଆ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ବାଲେଶ୍ୱର ସହରରେ ଖାଲି 4000ରୁ ଅଧିକ ଲୋକ ପଟା ପାଇବା ପାଇଁ ଯାଉଛନ୍ତି। ସହରାଞ୍ଚଳରେ ଇଏ ଅତ୍ୟନ୍ତ ଐତିହାସିକ ଯୋଜନା, ଲକ୍ଷାଧିକ ଟଙ୍କାର ବେନିଫିଟ୍ ହେବେ। ତା ସହିତ ତାଙ୍କୁ ମଧ୍ୟ ଘର କରିବା ପାଇଁ ସରକାରୀ ସ୍ତରରେ 2 ଲକ୍ଷ ଟଙ୍କା ଅତି କମ୍ରେ ସାହାଯ୍ୟ ଯୋଗାଇ ଦିଆଯିବ। ଏଥିରେ ଓଡ଼ିଶାରେ 10 ଲକ୍ଷରୁ ଅଧିକ ଲୋକ ଏ ଯୋଜନାରେ ବେନିଫିଟ୍ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପୁରୀ ସହିତ 6ଟା ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ହେଉଛି। ବାଲେଶ୍ୱରରେ ଆଜି 700ରୁ ଅଧିକ ହିତାଧିକାରୀଙ୍କୁ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେତେ ଜଣ ରହିଲେ ଜଣେ ବି ଲୋକ ଏଥିରୁ ବାଦ ପଡ଼ିବେ ନାହିଁ। ସମସ୍ତଙ୍କୁ ଜାଗାର ପଟ୍ଟା ଦିଆଯିବ ସହରାଞ୍ଚଳରେ, ତା ସହିତ ଘର ପାଇଁ ମଧ୍ୟ 2 ଲକ୍ଷ ଟଙ୍କା ଦିଆଯିବ ଏବଂ ଏଥିରେ ଯତ୍ନ ନିଆଯାଇଛି ଯେ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ଯଦି କିଛି ଅସୁବିଧା ନଥାଏ ତାଙ୍କୁ ସେଇଠି ଥଇଥାନ କରିବା ପାଇଁ। କେବଳ ଭାରତ ସରକାରଙ୍କର ଯେଉଁ ଜମି ରହିଛି, ଉଦାହରଣ ସ୍ୱରୂପ ରେଲୱେ ଜମି, ଏଇଟାକୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆମେ ଏହି ପରିପ୍ରେକ୍ଷୀରେ ଆହ୍ୱାନ କରିବୁ ଭାରତ ସରକାରଙ୍କୁ, ରେଲୱେ ଡିପାର୍ଟମେଣ୍ଟକୁ ଯେ ଆସନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାମିଲ ହୁଅନ୍ତୁ, ଆପଣଙ୍କ ଜମି ମଧ୍ୟ ଛାଡ଼ନ୍ତୁ। ଏଇ ଯେଉଁମାନଙ୍କର ସ୍ଲାମ୍ ଡୋଲର ଭାବରେ ଅଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କୁ ଜମି ଦେବା ଏବଂ ତାଙ୍କୁ ଅର୍ଥନୈତିକ ପ୍ରଗତିରେ ଆମର ଯେଉଁମାନେ ସହରରେ ଯେଉଁମାନେ ଭୂମିହୀନ ଲୋକମାନେ ରହୁଥିଲେ ତାଙ୍କ ପାଇଁ ଘୋର ସମସ୍ୟା ଥିଲା। ନା ସେମାନେ ଜାତି ସାର୍ଟିଫିକେଟ୍ ଭାବୁଥିଲେ, ନା ଇନକମ୍ ସାର୍ଟିଫିକେଟ୍ ଭାବୁଥିଲେ, ନା ତାଙ୍କର କିଛି ଆଇଡେଣ୍ଟିଟି ଥିଲା। ସେ ଆଇଡେଣ୍ଟିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେଇଛନ୍ତି ଏବଂ ସେ ପାଇଁ ଏଟା ହେଉଛି ବିଶ୍ୱର ସର୍ବବୃହତ ଯୋଜନା। ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ 3035ଟି ଲୋକଙ୍କୁ ଜାଗା ଦେବା ପାଇଁ ଆଇଡେଣ୍ଟିଫାଇ ହେଇଛି। ଯେଉଁଗୁଡ଼ିକ ରାଜ୍ୟ ସରକାରଙ୍କ ଜାଗା ତାକୁ ସେଗୁଡ଼ିକ ପଟ୍ଟା ଦେଇ ଦିଆଯିବ। ଅନ୍ୟ ଯେଉଁ ଜାଗାରେ ଯେଉଁମାନେ ଅଛନ୍ତି ରେଲୱେ ଜାଗା ପ୍ରଭୃତି ତାଙ୍କୁ ମଧ୍ୟ ଅଲ୍ଟରନେଟ୍ ଜାଗା କରାଯିବ। ସେ 3035ରୁ ଆଜି ଆମେ ଏଠି 415 ଜଣ ତାଙ୍କୁ ଆଜି ଦିଆହେଉଛି। ବାକି ଫେସ୍ ବାଇ ଫେସ୍ରେ ଏଇ ଡିସେମ୍ବର ଶେଷ ସୁଦ୍ଧା ତାକୁ ସମସ୍ତଙ୍କୁ ଦେଇ ଦିଆଯିବ। ଅନ୍ୟମାନେ ଯଦି ବି କେହି ନାହାନ୍ତି, ଦେଇନାହାନ୍ତି, ଠିକ୍ ସମୟରେ ସର୍ଭେ ହେଇନି, ତାହେଲେ ମଧ୍ୟ ତାଙ୍କୁ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଦେବା ଯେ ଏତେ ବୃହତ କାର୍ଯ୍ୟକ୍ରମ, ବିଶ୍ୱର ଏଟା ହେଉଛି ସର୍ବବୃହତ ଯୋଜନା, ଏକାଥରେ ଏତେ ଲୋକଙ୍କୁ ସହରାଞ୍ଚଳରେ ପଟା ବାଣ୍ଡିବା ହେଉଛି ବିଶ୍ୱର ବାଲେଶ୍ୱରର। ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ଆନୁକୂଲ୍ୟରେ 15ଟି ବସ୍ତିରେ ଆମେ 415 ଜଣ ହିତାଧିକାରୀମାନଙ୍କୁ ଆମେ LRC ବା ଯେଉଁ ଲ୍ୟାଣ୍ଡ ବା ରାଇଟ୍ସ ଯେଉଁ ସାର୍ଟିଫିକେଟ୍ ଆମେ ପ୍ରଦାନ କଲୁ ଏବଂ ଆମେ ସମୁଦାୟ 1,205 ଜଣଙ୍କୁ ଯେ ଆଜି ପର୍ଯ୍ୟନ୍ତ ଯେଉଁ ଆବାସ ଗୃହ ଆମେ ଯୋଗାଇ ଦେଇଛୁ ଏବଂ ଆଗାମୀ ଦିନରେ ଆମେ ଆହୁରି ସବୁ ଆଇଡେଣ୍ଟିଫାଏ କରିଛୁ ବସ୍ତି ଏବଂ ଜାଗା ବି ମଧ୍ୟ ଆମେ ଚିହ୍ନଟ କରିଛୁ ଯେ ଆମେ ଆକୁ ବ୍ୟାପକ କରିବୁ ଏବଂ ପ୍ରାୟ ଆମେ ଚେଷ୍ଟା କରିବୁ ସମସ୍ତ ଯେଉଁ ଯେତେ ଆମର ସ୍ଲମ୍ ଏରିଆ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସେଥିରେ ଆମେ ସମସ୍ତଙ୍କୁ ଆମେ ଏ ଯେଉଁ ଜମି ଦେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ନିଶ୍ଚୟ ଆମେ ବାଲେଶ୍ୱରରେ ଏଇଟା ସଫଳ ହୋଇପାରିବ। ଏ କେବଳ ବାଲେଶ୍ୱର ନୁହେଁ, ଆମର ଜଳେଶ୍ୱର ମ୍ୟୁନିସିପାଲିଟି, ସୋର ମ୍ୟୁନିସିପାଲିଟି ଏବଂ ଆମର ନୀଳଗିରି NSCରେ ମଧ୍ୟ କାମ ଚାଲିଛି ଆଉ ଆଗାମୀ ଦିନରେ ଆମେ ତାଙ୍କୁ ମଧ୍ୟ ଲୋକମାନଙ୍କୁ ସର୍ବ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଗୋଟେ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ଆଜି 6ଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବାଲେଶ୍ୱର ସହରରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି, କିନ୍ତୁ ଆଜି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଟା ବଣ୍ଟନ କରାଯାଇଛି। ତେଣୁ April 28 ତାରିଖରୁ ଏ କାର୍ଯ୍ୟକ୍ରମ ଡ୍ରୋନ୍ ସର୍ଭେ ମାଧ୍ୟମରେ ଆମେ ଆରମ୍ଭ କରିଥିଲୁ ମ୍ୟୁନିସିପାଲିଟିରେ। ତାପରେ 1.5 ମାସ ଲାଗିଲା ଆମକୁ ଡୋର୍ ଟୁ ଡୋର୍ ଯେଉଁ ସର୍ଭେ କରିବା ପାଇଁ ସେ କାମ ସରିଥିଲା। ଆଜି ସେ ଫଳ ଆମେ ଯେଉଁ ଆଶା କରିଥିଲୁ ସେ ଫଳ ପାଇଛୁ। ମୁଖ୍ୟମନ୍ତ୍ରୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଶୁଭୋଦ୍ଘାଟନ କରିଛନ୍ତି ଏବଂ ଆଜି ଆବାସ ଯୋଜନା ମଧ୍ୟ ଘର 315 ଜଣଙ୍କୁ ଦିଆଯାଇଛି। ଆଗରୁ ମଧ୍ୟ ଯେଉଁ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଥିଲା। ପ୍ରାୟ ପର୍ଯ୍ୟାୟକ୍ରମେ ସାରା ସହରରେ ଯେତେ ବସ୍ତି ଅଛି ସମସ୍ତଙ୍କୁ ଏଇ ଯେଉଁ ପଟା ବଣ୍ଟନ ନିଶ୍ଚିତ ଭାବରେ କରାଯିବ, ଏକ ପର୍ଯ୍ୟାୟକ୍ରମେ କରାଯିବ। ଏ କାର୍ଯ୍ୟକ୍ରମ ଚାଲିଛି, ୟାକୁ କେବେ ବନ୍ଦ ହେବନି। ପର୍ଯ୍ୟାୟକ୍ରମେ ସହରରେ ଯେତିକି ବସ୍ତି ଅଛି ସବୁ ବସ୍ତିକୁ ନିଆଯାଇଛି, ତାପରେ ସେ କାର୍ଯ୍ୟକ୍ରମ ଚାଲିବ। ଆବାସ ଯୋଜନାରେ ମଧ୍ୟ 2 ଲକ୍ଷ ଟଙ୍କାର ଘର ଦିଆଯାଉଛି ଏବଂ ଲାଇନ୍ଠୁ ଆରମ୍ଭ କରି ପାଣି ସମସ୍ତ ସୁବିଧା ବସ୍ତି ବାସିନ୍ଦାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦିଆଯିବ।
ଶିଶୁ ଦିବସକୁ ଦେଶବ୍ୟାପୀ ବେଶ ଧୁମ୍ଧାମ୍ରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ସହରର ବାଳାଶ୍ରମଠାରେ ବାର୍ଷିକ ଶିଶୁ ଉତ୍ସବ ମହକ 2018 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଶିଶୁ ଉତ୍ସବର ମହତ୍ତ୍ୱ ବେଶ୍ ଅଧିକ ବୋଲି କହିଥିଲେ। ଏଥିରେ ସମାଜର ସବୁବର୍ଗର ଶିଶୁଙ୍କୁ ସାମିଲ କରାଯିବାର ଆବଶ୍ୟକତା ରହିଥିବା ବେଳେ ବାଳାଶ୍ରମରେ ଆୟୋଜିତ ହେଉଥିବା ଶିଶୁ ଉତ୍ସବ ମହକ ଏ ଦିଗରେ ଏକ ପ୍ରଶଂସନୀୟ ପ୍ରୟାସ ବୋଲି ସେ ମତ ପ୍ରକାଶ କରିଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ସମାଜର ଗଠନଶୈଳୀ ଉପରେ ଶିଶୁର ଭବିଷ୍ୟତ ନିର୍ମାଣ ସହିତ ରାଷ୍ଟ୍ର ନିର୍ମାଣ ନିର୍ଭର କରିଥାଏ ବୋଲି କହିଥିଲେ। ଶିଶୁମାନଙ୍କ ବିକାଶ ପାଇଁ ସମାଜର ପ୍ରତ୍ୟେକ ବର୍ଗରୁ ସାମଗ୍ରିକ ଭାବେ ଉଦ୍ୟମ କରାଯିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବାଳାଶ୍ରମରେ ପାଳିତ ହୋଇଥିବା ଶିଶୁ ଉତ୍ସବର ଉଚ୍ଚ ପ୍ରଶଂସା କରିବା ସହିତ ଏହାକୁ ଆହୁରି ବ୍ୟାପକ କରାଯିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପିଲାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ତେଣୁ ପିଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମ, କିନ୍ତୁ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇବାର ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି। ଗୋଟିଏ ନୂତନ ଅର୍ଥନୈତିକ ଚିନ୍ତାଧାରା ନେଇକି ଭାରତବର୍ଷକୁ ଗୋଟିଏ ପ୍ରଗତିର ପଥରେ, ଯେତେବେଳେ ଦେଶ ସ୍ୱାଧୀନ ହେଲା ତାପରେ ବିପର୍ଯ୍ୟସ୍ତ ଅର୍ଥନୀତି, ତାକୁ ସଜାଡ଼ିବାର ଯେଉଁ ପ୍ରୟାସ, ଗୋଟେ ଯେଉଁ ନେହେରୁ ଥିଓରି କୁହାଯାଏ, ଯେଉଁଟା ବହୁତ ଦିନ ପର୍ଯ୍ୟନ୍ତ ଭାରତବର୍ଷ ସେ ମାର୍ଗରେ ଚାଲିକି ସେ ଯେଉଁ 200 ବର୍ଷର ପରାଧୀନତାରୁ ମୁକ୍ତି ପାଇକି ଗୋଟେ ଅର୍ଥନୈତିକ ପ୍ରଗତିର ଗୋଟେ ସୋପାନରେ ପାଦ ଦେଇଥିଲା, ସେମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କର ଆଜି ଜନ୍ମଦିନ, ତେଣୁ ତାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବାର ଦିନ ଆଜି। ସଦର ବିଇଓ ପ୍ରଶାନ୍ତ କୁମାର ମହାନ୍ତି ଏବଂ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଅଧ୍ୟକ୍ଷ ଭାଗିରଥୀ ବେହେରା ପ୍ରମୁଖ ଏଥିରେ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବ କମିଟିର ଉପଦେଷ୍ଟା ମୁରଲୀଧର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିକର୍ତ୍ତନ ନାୟକ ବିବରଣୀ ପାଠ କରିଥିଲେ। ଶିଶୁ ସୁରକ୍ଷା ୟୁନିଟ୍ର ଉପଦେଷ୍ଟା ମୁକ୍ତିକାନ୍ତ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ବିଦ୍ୟାଳୟସ୍ତରୀୟ ଶିଶୁମାନଙ୍କ ମଧ୍ୟରେ ଆୟୋଜିତ ଚିତ୍ରାଙ୍କନ, ସଙ୍ଗୀତ ଏବଂ କୁଇଜ୍ ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଳାଶ୍ରମର ଅନ୍ତେବାସୀଙ୍କ ସମେତ ଶିକ୍ଷକ, ତତ୍ତ୍ୱାବଧାରକ ଏବଂ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେମୁଣାର ବ୍ଲକସ୍ତରୀୟ 23ତମ ବିଜ୍ଞାନ ମେଳା ବରୁଣ ସିଂ ସ୍ଥିତ ନୀଳଗିରି ରୋଡ୍ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହି ମେଳା ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ବୃଦ୍ଧିରେ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ବିଧାୟକ ଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ବିଜ୍ଞାନ ଶିକ୍ଷା ପ୍ରତି ବିଶେଷ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ସାର୍ମାନଙ୍କୁ ମୋର ନିବେଦନ ଅଛି, ଆମେ ବହୁତ କଥା ଜାଗାରେ ସାର୍ମାନେ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେ କ'ଣ କରନ୍ତି, ରାଜନୀତି ଜାଗାରେ ସାର୍ମାନଙ୍କୁ ଇନଭଲ୍ଭ କରନ୍ତି ବା ସାର୍ମାନେ
ରାଜନୀତି ଜାଗାରେ ଇନଭଲ୍ଭ ଥାନ୍ତି। ଆଉ ନିବେଦନ ଅଛି ଯେତେବେଳେ ଯିଏ ଆସୁନା କାହିଁକି ଆମେ ଯେଉଁମାନଙ୍କୁ ରେସପେକ୍ଟ ଦେବା କଥା ନିଶ୍ଚିତ ସେମାନେ ଆମର ଯେମିତି ଆପଣମାନେ ହେଉଛନ୍ତି ଶିକ୍ଷକ। ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ବିଜ୍ଞାନର ଗୁରୁତ୍ୱ ଅଧିକ ବୋଲି କହିଥିଲେ। ଏ ନେଇ ପ୍ରଥମରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ମାନସିକ ଅବସ୍ଥାକୁ ଗୁରୁତ୍ୱ ଦେଇ ଶିକ୍ଷାଦାନ କରିବାର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ବୈଜ୍ଞାନିକ ଡକ୍ଟର ଏକେ ସାନିଗ୍ରାହୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଦୈନନ୍ଦିନ ଜୀବନରେ ବିଜ୍ଞାନର ବ୍ୟବହାର ଏବଂ ଦେଶ ଅଗ୍ରଗତିର ମୌଳିକ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ବିଶେଷକରି କୃଷି ପ୍ରଧାନ ଦେଶ ଭାବେ ଭାରତୀୟ କୃଷିର ବିକାଶରେ ବିଜ୍ଞାନର ଉପଯୋଗ ସମ୍ପର୍କରେ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଜିଲ୍ଲା ବିଜ୍ଞାନ ପରିଦର୍ଶକ କମଳ ବିହାରୀ ଦାସ, ହରେନ୍ଦ୍ର କୁମାର ରାଉତ, ଦେବକୁମାର ନନ୍ଦୀ, ସ୍ଥାନୀୟ ସରପଞ୍ଚ ରଘୁନାଥ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରେମଣା ବ୍ଲକ ଶିକ୍ଷାଧିକାରୀ ଅଚ୍ୟୁତାନନ୍ଦ ମଣ୍ଡଳ ଏଥିରେ ସଭାପତିତ୍ୱ କରିଥିଲେ। ତପନ କୁମାର ମହାନ୍ତି ଅତିଥିଙ୍କ ପରିଚୟ ପ୍ରଦାନ କରିଥିବାବେଳେ ସତ୍ୟଭାମା ମୁଦୁଲି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଗୌରାଙ୍ଗ ପଢିହାରୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ମଧୁମିତା ଦାସ, ପ୍ରୀତିମଞ୍ଜରୀ ନାୟକ, ଚିନ୍ମୟୀ ପାତ୍ର, ଯୋଗେଶ ଚନ୍ଦ୍ର ବାରିକ, ଶରତ ଚନ୍ଦ୍ର ମିଶ୍ର, ଶିଶିର କୁମାର ମହାନ୍ତି ପ୍ରମୁଖ ଏଥିରେ ବିଚାରକ ଭାବେ ଯୋଗ ଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ରେମଣା ବ୍ଲକର 200 ବିଦ୍ୟାଳୟରୁ 225 ପ୍ରକଳ୍ପ ଏଥିରେ ପ୍ରଦର୍ଶିତ ହୋଇଥିଲା। ଏଥିରୁ ମନୋନୀତ ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କର୍ମକର୍ତ୍ତାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଟାଉନ୍ କମିଟି ପକ୍ଷରୁ ଶିଶୁ ଦିବସ ସହରର ଖପରାପଦାସ୍ଥିତ ବସ୍ତିରେ ପାଳିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିଶୁ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଜୁ ଛାତ୍ର ଜନତା ଦଳ ତରଫରୁ ଏ ଯେଉଁ ବସ୍ତିର ପିଲାମାନଙ୍କୁ ମିଷ୍ଟାନ, ଖାତା, କଲମ ସବୁ ବଣ୍ଟନ କରାଯାଇଛି। ମୋତେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି ଯେ ବିଜୁ ଛାତ୍ର ଜନତା ଦଳର ପିଲାମାନେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଶିଶୁ ଦିବସ ଅଛି, ଏ ଯେଉଁ ଛାତ୍ର ଜନତା ପିଲାମାନେ ଏତେ ସୁନ୍ଦର ଚିନ୍ତାଧାରା ନେଇଛନ୍ତି। ସେ ପିଲାମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି, ବହୁତ ଅସୁବିଧା ଭିତରେ ସେମାନେ ଗତି କରୁଛନ୍ତି। ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଆମର ଲକ୍ଷ୍ୟ। ଅତ୍ୟନ୍ତ ସାଧୁବାଦ ଦେବି ବିଜୁ ଛାତ୍ର ଜନତାର ଯେଉଁ ସଭାପତି ଅଛନ୍ତି ଏବଂ ସମ୍ପାଦକ, ତାଙ୍କ ସମସ୍ତ କର୍ମକର୍ତ୍ତାଙ୍କୁ ଅତ୍ୟନ୍ତ ସାଧୁବାଦ ଦେବି ଏତାଦୃଶ କାର୍ଯ୍ୟକ୍ରମ ପାଇଁ। ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ ଏବଂ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବସ୍ତି ବାସିନ୍ଦା ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଜୁ ଛାତ୍ର ଜନତା ଦଳର ପ୍ରୟାସ ବେଶ ପ୍ରଶଂସନୀୟ ବୋଲି କହିଥିଲେ। ସେ ଶିଶୁ ଦିବସ ଉପଲକ୍ଷେ ଆଜି ଆମର ଖପରାପଦା ବସ୍ତିର ଅଞ୍ଚଳମାନର ସବୁ ସାନ ସାନ ପିଲାମାନଙ୍କୁ ଆଣି କେମିତି ବିଦ୍ୟା ଅର୍ଜନ କରିବେ, କେମିତି ଭଲ ମଣିଷ ହେବେ, ସେହି ସଚେତନ ଉପଲକ୍ଷେ ସେ ପିଲାମାନଙ୍କୁ କିଭଳି ପାଠ ପଢ଼ିବେ ଏବଂ କିଭଳି ଭଲ ମଣିଷ ହେବେ ଏବଂ ତାଙ୍କୁ ଖାତା, କଲମ, ପେନସିଲ, ରବର ତାଙ୍କୁ ଦିଆଗଲା ଏବଂ ତାଙ୍କୁ ସଚେତନ କରାଗଲା ଯେ ତୁମେ ଭଲ ପାଠ ପଢ଼ ଏବଂ ଭଲ ମଣିଷଟି ହୁଅ। ବିଜୁ ଛାତ୍ର ଜନତା ଦଳର ନଗର ସଭାପତି ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖପରାପଦା ବସ୍ତିରେ ରହୁଥିବା ଶିଶୁମାନଙ୍କୁ ପାଠ୍ୟ ଉପକରଣ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଖପରାପଦା ବସ୍ତି ଅଞ୍ଚଳର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏଥିରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିସିଜେଡି ସଦର ସଭାପତି ଭବାନୀ ପଣ୍ଡା, ଜିଲ୍ଲା ଉପସଭାପତି ଓମପ୍ରକାଶ ମହାପାତ୍ର, ଜିଲ୍ଲା ସମ୍ପାଦିକା ଦେବଶ୍ରୀ ମହାନ୍ତି, କିରଣ ନାଥ, ଚିନ୍ମୟ ମହାନ୍ତି, ଶିବଶଙ୍କର ଦାସ, ସାଇନ୍ କୁମାର ଆଚାର୍ଯ୍ୟ, ପ୍ଲାବନ ଦାସ, ପରମଜୟ ଦାସ, ଖିତେଶ ନାୟକ, ଚିନ୍ମୟ ପରିଡ଼ା, ସୁଦୀପ୍ତ କୁମାର ବେହେରା, ଦେବବ୍ରତ ଭୂୟାଁ, ବଞ୍ଚିତ ପୋଇ ପ୍ରମୁଖ ଏଥିରେ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଖପରାପଦା ବସ୍ତିରେ ବସ୍ତିର ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି ସେମାନଙ୍କୁ ମିଷ୍ଟାନ୍ନ ଏବଂ ଖାତା, କଲମ, ପେନସିଲ ଏସବୁ ତାଙ୍କ ପାଠ୍ୟ ଉପକରଣ ବଣ୍ଟନ କରାଯାଉଛି। ସମାଜର ମୁଖ୍ୟ ସ୍ରୋତରେ ଏମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏମାନେ ବି କାନ୍ଧରେ କାନ୍ଧ ମିଳେଇକି ଆଗକୁ ଚାଲିବେ। ମାଧବ ଟେଲିଭିଜନ ନ୍ୟୁଜ୍ ଟାଇମ୍ରେ ବର୍ତ୍ତମାନ ସାମୟିକ ବିରତିର ବିରତି ପରେ ଜାରି ରହିବ ଅନ୍ୟାନ୍ୟ ଖବର। ଆପଣ ଦେଖୁଛନ୍ତି ମାଧବ ଟେଲିଭିଜନ। ବିରତି ପରେ ଆପଣମାନଙ୍କୁ ପୁଣିଥରେ ସ୍ୱାଗତ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ଭାବେ ସମଗ୍ର ଦେଶରେ ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ ଅନୁଷ୍ଠାନ ପୁଲକ ପକ୍ଷରୁ ବାଲେଶ୍ୱରର ଭିନ୍ନକ୍ଷମ ବିଦ୍ୟାଳୟରେ ଏହି ଉତ୍ସବକୁ ବେଶ୍ ନିଆରା ଢଙ୍ଗରେ ପାଳନ କରାଯାଇଛି। ଶିଶୁ ଉତ୍ସବ ପୁଲକ 2018 ପାଳନ ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦୃଷ୍ଟିହୀନ ପିଲାଙ୍କ ମଧ୍ୟରେ ଦୌଡ଼, ମ୍ୟୁଜିକ୍ ଚେୟାର, ସଙ୍ଗୀତ, ମାଠିଆ ଫଟା ପ୍ରତିଯୋଗିତା ଏବଂ ମୁକ ଓ ବଧିର ପିଲାଙ୍କ ମଧ୍ୟରେ ଦୌଡ଼, ଜିଲାପି ଦୌଡ଼, ଅଖା ଦୌଡ଼, ପୁଚି, ଚିତ୍ରାଙ୍କନ, ରଙ୍ଗୋଲି, ନୃତ୍ୟ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ମାନସିକ ବିକାର ପିଲାଙ୍କ ମଧ୍ୟରେ ଦୌଡ଼, ଚିତ୍ରାଙ୍କନ ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଶିଶୁ ଉତ୍ସବ ପୁଲକର ସଭାପତି ଧୀରେନ ନାୟକ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶିଶୁ ହସିଲେ ଦୁନିଆ ହସିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଯୋଗ ଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ଆୟୋଜକମାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସାମୟିକ ଭାବେ ହେଉ ପଛେ ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରେ ଆନନ୍ଦ ଭରିଦେବା ଭଳି ନିଆରା କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ କହିଥିଲେ। ଜୀବନବିନ୍ଦୁ ଅଭିଯାନର ଜିଲ୍ଲା ସଂଯୋଜକ ଆଶିଷ ଘୋଷ, ବାଲେଶ୍ୱର ନଗର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ରଣଜିତା ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ପୁଲକର ଏହି ଅନନ୍ୟ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହି ପରମ୍ପରାକୁ ନିୟମିତ ବଜାୟ ରଖିବାକୁ ସେମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଗୋପାଳଗାଁ ବେଦବ୍ୟାସ ଇଂଲିଶ ମିଡିୟମ ସ୍କୁଲର ତୃତୀୟ ବାର୍ଷିକ ସମାରୋହ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ତହସିଲଦାର ବିନୟ କୁମାର ମହାନ୍ତି, ବରିଷ୍ଠ ଭେଷଜ ଚିକିତ୍ସକ ଅବସରପ୍ରାପ୍ତ ଡାକ୍ତର ବ୍ରଜେନ୍ଦ୍ର କୁମାର ପଣ୍ଡା ଏବଂ ଅବସରପ୍ରାପ୍ତ ଦକ୍ଷିଣ ପୂର୍ବ ରେଳବାଇ ପ୍ରବନ୍ଧକ ଅନିଲ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମଗ୍ର ଭାରତରେ ମଧ୍ୟ ଶିଶୁ ଦିବସକୁ ପାଳନ କରାଯାଉଥିବ ବିଭିନ୍ନ ସ୍କୁଲ ଅନୁଷ୍ଠାନ ମାଧ୍ୟମରେ ଏହି ଦିନରେ ଶିଶୁମାନଙ୍କୁ କିପରି ଉପଯୁକ୍ତ ଧ୍ୟାନ ଦିଆହେବ ସେଥିପ୍ରତି ସ୍କୁଲ କର୍ତ୍ତୃପକ୍ଷମାନେ ଦୃଷ୍ଟି ଦେବା ଉଚିତ। ଛୋଟ ଅନୁଷ୍ଠାନ ହେଲେ ମଧ୍ୟ ଦାୟିତ୍ୱ ବହୁତ ଅନୁଷ୍ଠାନ କିପରି ଦାୟିତ୍ୱ ନେଇକି ତୁଲେଇ ପାରିବ ବିଭିନ୍ନ ଅଭିଭାବକଙ୍କ ସହଯୋଗରେ ସେଇଟା ହେଉଛି ବଡ଼ କାର୍ଯ୍ୟ। ଶେଷରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳକୁଦ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସରସ୍ୱତୀ ଭୂୟାଁ, ମାନସୀ ପାଣିଗ୍ରାହୀ, ନମିତା ପରିଡ଼ା, ଅପ୍ସା ଅଞ୍ଜମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ସହଯୋଗ ପ୍ରଦାନ କରିଥିଲେ। ବହୁ ଅଭିଭାବକ ଏବଂ ଗ୍ରାମବାସୀ ଏଥିରେ ଯୋଗ ଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ବେଶ ପୋଷାକରେ ନିଜକୁ ସଜାଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ପ୍ରସନ୍ନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ବାଲେଶ୍ୱରରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଘରଡିହ ପଟ୍ଟା ପ୍ରଦାନ। 15 ବସ୍ତିର 415 ଜଣ ହିତାଧିକାରୀଙ୍କୁ ମିଳିଲା ଜମିସତ୍ତ୍ୱ ଅଧିକାର। ଶିଶୁ ଦିବସ ଅବସରରେ ବାଳାଶ୍ରମରେ ପାଳିତ ହେଲା ଶିଶୁ ଉତ୍ସବ ମହକ 2018। ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶରେ ଉତ୍ସବ ପାଳନର ମହତ୍ତ୍ୱ ଢେର ଅଧିକ କହିଲେ ଅତିଥି। ନୀଳଗିରି ରୋଡ୍ ହାଇସ୍କୁଲରେ ଅନୁଷ୍ଠିତ ହେଲା ରେମୁଣା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ରେମୁଣା ବ୍ଲକର 200 ବିଦ୍ୟାଳୟରୁ 225 ପ୍ରକଳ୍ପ ସ୍ଥାପିତ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପାଳିତ ହେଲା ଶିଶୁ ଦିବସ। ଖପରାପଦା ବସ୍ତି ଅଞ୍ଚଳର ଶିଶୁଙ୍କୁ ପାଠ୍ୟପୁସ୍ତକ ବଣ୍ଟନ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଶିଶୁ ଉତ୍ସବ ପୁଲକ 2018।
ଗୋପାଳଗାମ ବେଦବ୍ୟାସ ଇଂଲିଶ ମିଡିୟମ ସ୍କୁଲରେ ଅନୁଷ୍ଠିତ ହେଲା ତୃତୀୟ ବାର୍ଷିକ ସମାରୋହ। माधव टेलीविजन न्यूज टाइम रे आज पे इतिकी रहुची। नमस्कार।